ଦେଖନ୍ତୁ, ଯେଉଁ ମୁଁ ଦୃଶ୍ୟ ଦେଖିବା ପାଇଁ କହିବି, ଆମେ ଯେଉଁ ଜାଗା ଅଛୁ, ଏ ଜାଗା ହେଉଛି ଓଡ଼ିଶାର ଯେଉଁ ରହିଛି ସୀମାନ୍ତ ତାଳସାରି ବା ଯେଉଁ ଉଦୟପୁର ଅଞ୍ଚଳ, ଏଇଠୁ ଯଦି ଆମେ କହିବା ମାତ୍ର 200 ମିଟର ଦୂରରେ ରହିଛି ଦୀଘା ଅଞ୍ଚଳ, ତେବେ ଯେଉଁ ଓଡ଼ିଶାର ସ୍ଥିତି ଆମେ ଯଦି ଯେତେବେଳେ ଦେଖିବା ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ବାହାନଗର ଲ୍ୟାଣ୍ଡଫଲ୍ କଲା ସେ ସମୟରେ ଯେଉଁ ଏଠି ଉଚ୍ଚ ଜୁଆର ଆସିଥିଲା ଏବଂ ଯେଉଁ ରହିଛି ଉଦୟପୁରରେ ଯେଉଁ ରହିଛି ତାଳସାରି ବେଳାଭୂମି ଉପରେ ଯେଉଁମାନେ ନିର୍ଭର କରୁଥିଲେ, ଯେଉଁମାନଙ୍କର ଛୋଟ ଛୋଟ ଷ୍ଟଲ୍ ରହିଥିଲା, ସେ ସବୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଯେଉଁ ରହିଛନ୍ତି ଦେଖାଉଛନ୍ତି ଟୁର୍ଣ୍ଣାମଣ୍ଡଳ ଭିଡ଼ିଓ ଜର୍ନାଲିଷ୍ଟ ଯାହା ଦୃଶ୍ୟ ଦେଖାଉଛନ୍ତି ଯେ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ଯେଉଁ ଅଶାନ୍ତ ଯେଉଁ ମାଡ଼ି ଆସିଥିଲା ପାଖାପାଖି ଯେଉଁ ରହିଛି 200 ମିଟର ମାଡ଼ି ଆସିଥିଲା ପରେ ବର୍ତ୍ତମାନ ସମୁଦ୍ର ସେହିଭଳି ଭାବେ ସ୍ଥିତିରେ ରହିଛି। ଯଦିଓ ସାମାନ୍ୟ ଶାନ୍ତ ପଡ଼ିଛି, କିନ୍ତୁ ସମୁଦ୍ର ମାଡ଼ି ଆସିଛି ପାଖାପାଖି 200 ମିଟରରେ। ଅନ୍ୟପଟେ ଯେଉଁ ଦୃଶ୍ୟ ଲୋକମାନଙ୍କର ତାଙ୍କ ଯେଉଁ ଜୀବନ ଜୀବିକା କୁହାଯାଉଥିଲା, ସେମାନେ ଯେଉଁ ଷ୍ଟଲ୍ ଥିଲା ସେମାନଙ୍କର କେଉଁଭଳି ଭାବେ ତାଙ୍କୁ ଜିନିଷକୁ ସଜାଡ଼ୁଛନ୍ତି, ଭଙ୍ଗା ଜିନିଷ ତାଙ୍କର ସବୁ ସାଇତି ରଖିବା ପାଇଁ ଜିନିଷ ଯଦିଓ ନେଇଯାଇଥିଲେ, ମାତ୍ର ସେମାନଙ୍କର ଯେଉଁ କେବିନ୍ ରହିଥିଲା ସେ ସବୁ ଭାଙ୍ଗି ଯାଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପଚାରିବା ପାଇଁ ଚାହିଁବା। ଆଜ୍ଞା, ଆପଣ ଯେଉଁ ଏଠି କେତେ ବର୍ଷ ହେଲା ଆପଣ ଦୋକାନ କରିଛନ୍ତି ଏବଂ ଯେଉଁ ଗତକାଲି ଯେଉଁଭଳି ଭାବେ ଉଚ୍ଚ ଜୁଆର ଆସିଥିଲା, ଆପଣ କେତେ ଥର ଏଭଳିଆ ଦେଖିଛନ୍ତି? ନିହାତି ତ ସମୁଦ୍ରକୁ ବହୁତ ପାଖରୁ ଦେଖିଥିବେ, ଜୁଆର ମଧ୍ୟ ଦେଖିଛନ୍ତି, ବାତ୍ୟା ମଧ୍ୟ ବହୁତ ଦେଖିଛନ୍ତି। ଆମ ବୟସରେ ତ ଆମେ ଦେଖିନାହୁଁ, ବୟସ୍କ ଲୋକମାନେ ମଧ୍ୟ କହୁଛନ୍ତି ଯେ ପ୍ରାୟ 60-70 ବର୍ଷ ଭିତରେ ଏମିତି ହେଇନଥିଲା। ଏତେ ବଡ଼ ଜୁଆର, ଏତେ ବଡ଼ ଜୁଆରରେ ଅପୂରଣୀୟ କ୍ଷତି ହେଇଛି ଏ ଅଞ୍ଚଳର। ଯେଉଁମାନେ ଜୀବନ ଜୀବିକା ୟା ଉପରେ ନିର୍ଭର କରୁଥିଲେ, ମାଛ ଧରୁଥିଲେ, ମାଛ ଧରା ଡଙ୍ଗା ତ ଆଦୁ ନାହିଁ, ଦୋକାନ ତ ଆଦୁ ନାହିଁ, ଯେଉଁମାନେ କି ଟିକେ ଷ୍ଟଲ୍ କରି ଖାଉଥିଲେ ପର୍ଯ୍ୟଟକ। ଆଜି ନବୀନ ବାବୁ ଯେତେବେଳେ ଏହାକୁ ବିଶ୍ୱ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ, ଲୋକଙ୍କ ମନ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଭରି ଯାଇଥିଲା ଯେ ଲୋକମାନେ ୟା ଉପରେ ନିର୍ଭର କରିବେ, ନିଜର ଜୀବନ ଜୀବିକାକୁ ବଞ୍ଚେଇ ପାରିବେ। କିନ୍ତୁ ଗତକାଲିର ୟଶ ଏହାକୁ ସମ୍ପୂର୍ଣ୍ଣ ଚୁର୍ମାର କରିଦେଇଛି, ସମସ୍ତଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ସମସ୍ତେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମାନେ ଲୋକମାନେ ଯଦି କିଛି ସରକାରଙ୍କ ତରଫରୁ ସାହାଯ୍ୟ ନ ପାଇବେ, ଯଦି ସରକାର ଏହାର ଯଥେଷ୍ଟ ପଦକ୍ଷେପ ନ ନେବେ, ଏହାର ଉନ୍ନତିକରଣ ନ କରିବେ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ କିଛି ଲୋକ ଚିନ୍ତା କରି ହାର୍ଟଫେଲ୍ କରିଯିବେ। ଲୋକମାନେ ମରିଗଲେଣି, ଆଉ ଖାଇବା ପାଇଁ କିଛି ଏଠି ପାଉନାହାନ୍ତି। ଏଠି ତ ସବୁ ହୋଟେଲ ଭିତରକୁ ପାଣି ପଶିଗଲା, ଲୋକମାନଙ୍କର ଦୋକାନ ଭାସିରି ଭସେଇ ନେଇଗଲା, ଡଙ୍ଗା ସବୁ ଦିଫା ହେଇଯାଇଛି, ଡଙ୍ଗା ଲଞ୍ଚ ଡଙ୍ଗା ଯେଉଁ କଥା କୁହାଯାଉଥିଲା, ଏଇ ଯେଉଁ ରହିଛି ଉଦୟପୁର ଯେଉଁ ରହିଛି ବିଚ୍ରେ ପାଖାପାଖି 200ରୁ ଅଧିକ ଡଙ୍ଗା ରହିଥିଲା, ତାହା କେତେ ଡଙ୍ଗା ସବୁ ଭାଙ୍ଗି ଯାଇଛି, ଆଉ କେତେ ଡଙ୍ଗା ସବୁ ଯେଉଁ ଉଚ୍ଚ ଲହଡ଼ିରେ ଭାସି ଯାଇଛି। ଆମ ସହିତ ଜଣେ ଅଛନ୍ତି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣଙ୍କର କେତେ ଖଣ୍ଡ ଡଙ୍ଗା ରହିଥିଲା ଏଠି? ଆଜ୍ଞା, ଆମର ଏଠି ଆମର ଯେଉଁ ସେ ମାନେ ସମୁଦ୍ର ପାଖରେ 12 ଖଣ୍ଡ ଡଙ୍ଗା ଆମେ ଉଠେଇ ରଖିଥିଲୁ, ଡଙ୍ଗା ଗୁଡ଼ାକ ଟୁକୁରା ଟୁକୁରା ହେଇ ଏକଦମ ଜାଲ ଡଙ୍ଗା, ଆମର କିଛି ନାହିଁ ଆଜ୍ଞା। ଆମେ ବର୍ତ୍ତମାନ ଚଳିବାର ପୁରା ଅସକ୍ଷମ ହୋଇପଡ଼ିଛୁ, ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଏତିକି ଆମର ସରକାରଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ। ମାନେ ପ୍ରଶାସନ ପକ୍ଷରୁ ତ କୁହାଯାଇଥିଲା ଯେତେବେଳେ ବାତ୍ୟା ଆସିବ ତା ପୂର୍ବରୁ ଉଚ୍ଚ ସ୍ଥାନକୁ ନେଇଯିବା ପାଇଁ କୁହାଯାଇଥିଲା, ଆପଣ ନେଇଥିଲେ? ଆଜ୍ଞା, ଆମେ ଉଚ୍ଚ ସ୍ଥାନ ବହୁ ଉଚ୍ଚ ସ୍ଥାନକୁ ଆମେ ନେଇ ରଖିଥିଲୁ, ଆମେ ସମୁଦ୍ର ବହୁ ଉଚ୍ଚ ସ୍ଥାନକୁ ନେଇ ରଖିଥିଲୁ। ଆମର ଯେଉଁ ଏଭଳିଆ ଆମେ କେବେ ଦେଖିଥିଲୁ, ଆମେ ପିଲାଟିକାଳୁ ଆମେ ଏଭଳିଆ ଜୁଆର ଦେଖିଥିଲୁ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଦେଖୁଛନ୍ତି ଯେଉଁ ସମୁଦ୍ର ବର୍ତ୍ତମାନ ଯେତେବେଳେ ଉଚ୍ଚ ଜୁଆର ଆସିଲା, ବର୍ତ୍ତମାନ ମଧ୍ୟ ସମୁଦ୍ର ମାଡ଼ିକି ଅଛି, 200 ମିଟର ପାଖାପାଖି ମାଡ଼ି ଆସିଛି ଯାହା ଆପଣମାନେ କହୁଥିଲେ, ଯେଉଁ ଆପଣ ଦେଖିଛନ୍ତି ସମୁଦ୍ରକୁ ବହୁତ ପାଖରେ ଦେଖିଛନ୍ତି, ଗତକାଲିର ଚିତ୍ର କେଉଁ ଭଳିଆ ଥିଲା? ଦେଖନ୍ତୁ, ଗତକାଲି ଯେଉଁ ୟଶ ତାଙ୍କର ପ୍ରକୋପ ଦେଖେଇକି ଏଠାରେ ସବୁ ଭାଙ୍ଗିଚୁରୁ ନଷ୍ଟ କରିଦେଇ ଯାଇ ଗଲେଣି, ୟଶ ଏମିତିକା ମୁଁ ମୋ ଛୁଆପାଳ ପାଖରୁ ମୁଁ ଏମିତିକା ଦେଖିନଥିଲି, ଏମିତିକା ତାଙ୍କର ଯେଉଁ ଆସିକି ସେ ତାଣ୍ଡବ କରି ଗଲେ, ଏଠିକାର ଯେଉଁ କ୍ଷୁଦ୍ର ବ୍ୟବସାୟୀ ଡଙ୍ଗା ଭାଙ୍ଗି ଚୁର୍ମାର କରି ନଷ୍ଟ କରିଦେଇଗଲେନି, ଏହାର କାର୍ଯ୍ୟାନୁଷ୍ଠାନ ଏବଂ ତା'ର ତଦାରଖ କରିବା ପାଇଁ ପ୍ରଶାସନ ପାଖରେ ଆମେ ସମସ୍ତେ ଗୁହାରି ଜଣାଉଛୁ। ପ୍ରଶାସନ ତାଙ୍କର ନିହାତି ମାତ୍ରାରେ ତାଙ୍କର ତତ୍ତ୍ୱାବଧାନ କରିକି ତା'ର କେମିତି କ'ଣ କେମିତି ସବୁ ଲୋକ ଚଳେଇବେ ତାଙ୍କ ବିଷୟରେ ସେ ନିହାତି ସେମାନେ ଇଏ ଅନୁଧ୍ୟାନ କରନ୍ତୁ। ଲୋକଙ୍କର ସମସ୍ତ କ୍ଷୟକ୍ଷତି ଦେଖନ୍ତୁ, ପୁରା ଭାଙ୍ଗି ଭଙ୍ଗା ଦୋକାନ ବଜାର ସବୁ ଭାଙ୍ଗି ଦେଇଛନ୍ତି, ନଷ୍ଟ କରିଦେଇଯାଇଛନ୍ତି, ଡଙ୍ଗା ଗୁଡ଼ାକ ସବୁ ଭାଙ୍ଗିକି ଚୋରମାର କରିଦେଇଗଲେଣି, ଡଙ୍ଗା ଗୁଡ଼ାକ ବି ଠିକ୍ ଆଉ ନାହିଁ, ସବୁ ଭାଙ୍ଗି ଭସେଇ ବି ନେଇଯାଇଛି, କୁଆଡ଼େ ସବୁ ନେଇଯାଇଛି ୟଶର। ନିଶ୍ଚିତ ଭାବେ ଯେତେବେଳେ ବାତ୍ୟା ୟଶ ଆସିଲା ଏବଂ ଚାଲିଗଲା, ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ ଯେଉଁ କହି ରଖିବାକୁ ଚାହିଁବି, ଯେହେତୁ ଲକଡାଉନ ଭିତରେ ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିଥିଲା, ସେମାନଙ୍କର ଷ୍ଟଲ୍ ସବୁ ବନ୍ଦ ରହିଥିଲା, ଗୋଟେ ପ୍ରକାରେ କରୋନା ଦାଉ ସରିଥିଲା ବେଳେ ବାତ୍ୟା ୟଶ ତାଙ୍କ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି ଏବଂ ସେମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି କହିପାରିବା। ନିହାତି ଭାବେ ଗୋପବନ୍ଧୁ, ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଯେ ଦୀଘାର ଯେଉଁ ଦୃଶ୍ୟ ଥିଲା, ଚିନ୍ମୟ, ଆମେ ଏବେ ବି ଦେଖୁଛୁ ଯେ ଦୀଘାର ଯେଉଁ ଜୁଆର ରହିଛି ବା ଜୁଆର ଏତେ ଉଚ୍ଚକୁ ଆସିଛି ଯେ ଏବେ ବି ସମୁଦ୍ର ଅଶାନ୍ତ ରହିଛି ଏବଂ ସେଠାକାର ଯେଉଁ ବିଶେଷ କରି ଯେଉଁମାନେ ବ୍ୟବସାୟୀମାନେ ଥିଲେ ସେମାନେ କେଉଁଠି ନା କେଉଁଠି ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି ଗୋପବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ।